ଟିମ୍ ଇଣ୍ଡିଆ ପାଇଁ ମୁଣ୍ଡ ବିନ୍ଧା ପାଲଟିଛନ୍ତି ଏହି ଖେଳାଳି। ବାରମ୍ବାର ସୁଯୋଗ ପରେ ବି ହେଉଛନ୍ତି ଫ୍ଲପ୍। ରୋହିତ ଏବେ ଟିମ୍ରୁ ତାଙ୍କୁ କରିବେ ବିଦା। ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆ ପାଇଁ ଜଣେ ଖେଳାଳି ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ଏବଂ ଅଧିନାୟକ ରୋହିତ ଶର୍ମା ବର୍ତ୍ତମାନ ସେହି ଖେଳାଳିଙ୍କୁ ଡ୍ରପ୍ କରିବାକୁ ବାଧ୍ୟ ହୋଇପାରନ୍ତି। ଟିମ୍ ଇଣ୍ଡିଆ ବିଶ୍ୱକପ୍ 2023ରେ 6 ମ୍ୟାଚ୍ ଖେଳିଛି ଏବଂ ଭାରତୀୟ ଦଳର ଜଣେ ବ୍ୟାଟ୍ସମ୍ୟାନ୍ ଅଧିନାୟକ ରୋହିତ ଶର୍ମା ଏବଂ ଦଳ ପରିଚାଳନାର ବିଶ୍ୱାସ ଭାଙ୍ଗିଛନ୍ତି। କ୍ରମାଗତ 6 ମ୍ୟାଚ୍ରେ ଭାରତୀୟ କ୍ରିକେଟ୍ ଦଳର ବିଜୟ ଏହି ଖେଳାଳିଙ୍କ ବିଫଳତାକୁ ଦବାଇ ଦେଇଛି। ଏହି ଭାରତୀୟ ବ୍ୟାଟ୍ସମ୍ୟାନ୍ ସେହି ସମୟରେ ଦଳର ଆଶା ପୂରଣ କରିପାରିନାହାନ୍ତି ଯେତେବେଳେ ଟିମ୍ ଇଣ୍ଡିଆ ଏହି ଖେଳାଳିଙ୍କଠାରୁ ସର୍ବାଧିକ ଆଶା କରିଥିଲା। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଶ୍ରେୟସ୍ ଆୟର କାହାକୁ ବି ଇମ୍ପ୍ରେସ୍ କରିପାରିନାହାନ୍ତି। ରବିବାର ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚ୍ରେ ଶ୍ରେୟସ୍ ଆୟର 16 ବଲ୍ରେ 4 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ବିଶ୍ୱକପ୍ 2023 ମ୍ୟାଚ୍ରେ ଟିମ୍ ଇଣ୍ଡିଆ 100 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଛି। ଏକ ସମୟରେ ଶ୍ରେୟସ୍ ଆୟରଙ୍କ ଫ୍ଲପ୍ ସହଯୋଗୁଁ ଭାରତର ସ୍କୋର 40 ରନ୍ ପାଇଁ 3 ୱିକେଟ୍ ଥିଲା। ଯଦି ସେହି ଗୁରୁତ୍ୱପୂର୍ଣ୍ଣ ସମୟରେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ 91 ରନ୍ର ଭାଗିଦାରୀ କରିନଥାନ୍ତେ ତେବେ ମ୍ୟାଚ୍ର ଫଳାଫଳ ଭିନ୍ନ ହୋଇଥାନ୍ତା। ବିଶ୍ୱକପ୍ 2023ରେ ଶ୍ରେୟସ୍ ଆୟରଙ୍କ ପୋଲ୍ ଖୋଲିଯାଇଛି। 4 ନମ୍ବରରେ ବ୍ୟାଟିଂ କରିବାକୁ ଆସୁଥିବା ଶ୍ରେୟସ୍ ଆୟରଙ୍କ ଟିମ୍ ଇଣ୍ଡିଆର ସ୍କୋର୍ରେ ଉନ୍ନତି ଆଣିବା ପାଇଁ ଏକ ବଡ଼ ଦାୟିତ୍ୱ ରହିଛି। ଇଶାନ୍ କିଶନ୍ଙ୍କ ପରେ ପ୍ରତିଭାବାନ ବ୍ୟାଟ୍ସମ୍ୟାନ୍ମାନେ ସେମାନଙ୍କ ସୁଯୋଗକୁ ଅପେକ୍ଷା କରିଛନ୍ତି। ସ୍ପିନର ଏବଂ ଦ୍ରୁତ ବୋଲରକୁ ଖେଳିବା ପାଇଁ ଇଶାନ୍ କିଶନ୍ଙ୍କର ଉତ୍କୃଷ୍ଟ କୌଶଳ ଅଛି ଏବଂ ସେ ଶ୍ରେୟସ୍ ଆୟରଙ୍କ ଅପେକ୍ଷା ଏକ ଉତ୍ତମ ବିକଳ୍ପ ବୋଲି ପ୍ରମାଣ କରିପାରିବେ।